ହ୍ୟାଲୋ ଗାଇସ୍, ଏନାଦର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ ଜଣଉଛେ। ଆଜି ଆମେ ଦେଖି ଆସିଛୁ ଦୁଲଦୁଲି ମେଲା, ଝାରସୁଗୁଡ଼ାରେ ଲାଗିଛେ। ଦେଖୁନ୍ ଇଟା ଦୁଲଦୁଲି ମେଲା ଗେଟ୍ କେନ୍ତା ଅଛେ ଯେ। ଏଟା ଆମର ଜାନୁଆରୀ ମାସେ ଲାଗ୍ସି, 1 ତାରିଖରୁ 5 ତାରିଖ ଲାଗ୍ସି। ଆସିଛୁ, କେନ୍ତା ଅଛେ ଦେଖ୍ମା, କାଁ କାଁ ଷ୍ଟଲ୍ ଲାଗିଛେ, କେନ୍ କେନ୍ ରେଟ୍ କାଣା କେନ୍ତା ଦେଖାମା। ଆସିଛୁ ମେଲା ଦେଖି, ରାତିରେ ଭଲ ଲାଗ୍ସି। ଆମେ ଦିନ ବେଲେ ଆସିଛୁ 11 ବଜେ, ଏତେ ଲାଇଟ୍ ଲୁଟା ନେଇ ଜଲୁଥିବାରୁ ଭଲ୍ ନି ଲାଗେ, କାରଣ ରାତିରେ ମସ୍ତ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍ ଅଧା ଖପା ଅଛେ ବି, 11 12 ବଜିଛେ, ସେଥିର୍ଲାଗି ଷ୍ଟଲ୍ ମାନେ ଫେର୍ ନି ଖୋଲି। ଆମେ ଆସିଛୁ ଇଟା 4 ତାରିଖ ଆସିଛୁ ବୁଲ୍ବାର୍ ଲାଗି। ଦେଖୁନ୍ ଇଟା କେନ୍ତା ଲାଗିଛେ, ଷ୍ଟଲ୍ ମାନେ ସାଇଡ଼୍ ସାଇଡ଼୍ରେ 1ରୁ 5 ତାରିଖ ହର୍ ବର୍ଷେ ଲାଗ୍ସି। ଇଟା ଆମର 2024 ଆମେ ଏଟା ବୁଲି ଯାଇଛୁ, 2024। ଆଉ ଯଦି 2023 ଭିଡ଼ିଓ ନି ଦେଖି ତ ଦେଖି ପକନ୍ କେନ୍ତା ଥିଲା ଦୁଲଦୁଲି ମେଲା, ଯେ ସେଟା ବି କଭର୍ କରିଛେ ଆମେ ରାତି ସମୟରେ ଦେଖେଇଛେ ସେ ଭିଡ଼ିଓରେ 2023ରେ। ଦେଖନ୍ କେନ୍ତା ଲାଗିଛେ ଷ୍ଟଲ୍ ମାନେ, ଏଟା କାଣା କାଣା ସାମାନ ମାନେ ବସିଛେ ଯେ, କେନ୍ ପ୍ରକାର ସାମାନ ସେ ଦେଖୁନ୍। କାରଣ ଗୋଟେ ଗୋଟେ ଦୋକାନ ଆମର ସବୁ ଜିଲ୍ଲାର ଯେନ୍ ଗାଁର ଯେନ୍ଟା ହୁଏ ଜିଲ୍ଲାର ପଲିସି ମେଲା ଲାଗିଛେ। ସବୁ ଜିଲ୍ଲାର ଫେମସ୍ ଫୁଡ୍ କିମ୍ବା ଫେମସ୍ ଖାଇବାରଟା, ଫେମସ୍ ପିନ୍ଧବାରଟା, ଯେନ୍ଟା ସବୁ ଜାଗାରେ ଆସୁଛନ୍। ଯେ ଖପା ହେଇଛେ, କିଛି ଷ୍ଟଲ୍ ଖୋଲା ହେବା 11 ବସିଛେ, ଖୋଲା ନୁହେଁ ହଏ। ଖୋଲା ହେବାଟା ଆଗରି ଦେଖାମି, ଯେନ୍ଟାକି ପଲିସି ମେଲା ଲାଗିଛେ ଭିତରେ। ଏଇଟା 2ଟା ଜାଗା ଷ୍ଟଲ୍ ଲାଗିଛେ, ସେ ଭିତରେ ନ ଗୋଟେ ଭିତରେ, କିନ୍ତୁ ଆଉ ଗୋଟେ ଭିତରେ ଯେନ୍ଟା ପଲିସି ମେଲା ଲାଗିଛେ। ଏଇଟା ବାହାର ଯେନ୍ ଦୁକାନ ମାନେ ଅଛେ, ଏଇଟା କେନ୍ସି ବି ଷ୍ଟେସନାରୀ ଦୁକାନ ହଉ ଏଇଟା ସେଟା ହଉ, ଖାସ୍ କରି ଏଇଟା ପରଫ୍ୟୁମ୍ ମାନେ ଦେଖନ୍ ଅତର ଅଛେ। ଷ୍ଟେସନାରୀ ଦୁକାନ ଏଇଟା ଲାଗିଛେ, ଦେଖୁନ୍ ଷ୍ଟେସନାରୀ ଆୟୁର୍ବେଦିକ ମେଡିସିନ ଜଡ଼ିବୁଟି କେନ୍ତା ଲଗାଇଛେ ଦେଖୁନ୍। ମତେ କାଁ ବୁଝଉଛେ ଦେଖୁନ୍, ବାଲ୍ ଝଡ଼ି ଯାଇଛେ ବୋଧେ ବୁଝଉଛେ। ତମର ବାଲ୍ ଆକ୍ରି ବା ବାଲ୍ ବଢ଼ବା ବାଲ୍ ମୋତେ ବୁଝଉଛି। ତାର ବାଲ୍ ଖୁଦ୍ ନିନ ଦେଖ କମ୍ ଅଛେ, ପାଚି ଯାଇଛେ, ମୋତେ ବୁଝଉଛେ ସେ। ଏଇଟା ଗୋଟେ ଏନ୍ତା କଥା ହେଉ ଦେଖ ନ, ତାର ବାଲ୍ ଭଲ୍ କରି ନିନ, ମୋତେ ବାଲ୍ ବଢ଼ାବା ବୋଲସେ, ତେଲ ଦମି ବୋଲସେ, ଘୋର କଥା ହେ। ମେଡ଼ିସିନ୍ ଠକି କରି ଏନ୍ତା କେନ୍ତା ବେକି ଦଉଛନ୍ ଦେଖ ତ। ଭଲ କଥା ନୁହେଁ, ଚାଲ ଆଗଲି ଯିବା ଚାଲ। ଆମ ଝାରସୁଗୁଡ଼ା ରଖିବା ପାଖା ପାଖା ଲାଗିଛେ ଷ୍ଟଲ୍ ମାନେ, ଏଇଟା ସ୍ପନ୍ସର୍ ଦେଖ ସୋ କହିଛନ୍। ଷ୍ଟଲ୍ ମାନେ ଖାପିବା ଅଛି ବୋଧେ, ହଁ ଏଇଟା ପ୍ରକାରଟା ଅଛି ଦେଖୁନ୍। କପଡ଼ା ଷ୍ଟଲ୍ ମାନେ ଲାଗିଛେ ଏଇଟା, ଆମର ଚ୍ୟାନେଲ୍କେ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିଦଉନ୍, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ ଫଲୋ କରୁନ୍, ଲାଇକ୍ ସେୟାର୍ କରୁନ୍। କପଡ଼ା ଷ୍ଟଲ୍ ମାନେ ଅଛେ, ଆଉ ଗୋଟେ ଷ୍ଟଲ୍ ଯେନ୍ଟାକି ଦେଖାମା ସେ ଯେନ୍ ଜାଗା ପଲିସି ମେଲା ଲାଗିଛେ ସେ ଜାଗାକେ ଯିମା ଦେଖାମା। କପଡ଼ା ମାନେ ଦେଖ କେନ୍ତା ଯେ,
ମୋ ଭାଞ୍ଜି ଘର ଗୁଟେ ଲାଗି କପଡ଼ାଟେ ନେଇଦେମି ବୋଲୁଛେ। ଭାବୁଛେ ରାଜସ୍ଥାନୀ ସବୁ ଡ୍ରେସ୍ ମାନେ ଦେଖନ୍ତି, ଏଇଟା ରାଜସ୍ଥାନୀ ଡ୍ରେସ୍ କେନ୍ତା ଅଛେ ଟିକେ ଦେଖ ତ, ଏଇଟା ଭଲ୍ ଅଛେ କି ନା। ଭାଞ୍ଜିକେ ମୋର 1.5 ବରଷ ହେଉଛେ, ନେଇଦେମି ଭାବୁଛେ, ଏଇଟା ନେଇଦେମି, ବାଛୁଛେ। ଏଇଟା ପ୍ରାଇସ୍ ଥିଲା ଏଇଟାର 350 ଟଙ୍କା, 400 କହୁଥିଲା କିନ୍ତୁ 350ରେ ଦେଲା। କେନ୍ତା ଅଛେ ଦେଖନ୍ ତ, କେନ୍ଟା ଭଲ୍ ଅଛେ ଯେ। ଲାଗିଛେ ଦେଖ, ହଉ ରେହେଟି ବସ୍ବେ ବେଲେ କିଛି, ରାତିର୍ ବେଲେ ଠିକ୍ ଚଲ୍ସି, ଦିନ୍ ବେଲେ ଟିକେ ବନ୍ଦ୍ ଅଛେ ବୋଧେ। ରାତିର୍ ବେଲେ ବେଲ୍ବୁଡ଼ା ସନ୍ଧ୍ୟାରେ 4-5 ବଜୁ, 3-4 ବଜୁ ରେହେଟି ଚାଲ୍ସି ବସନ୍, ଦିନ୍ ବେଲେ ହେତେ ବନ୍ଦ୍ ଅଛେ ଦେଖୁନ୍। ପଲ୍ଲିଶ୍ରୀ ମେଲା ଦେଖ, ଦୁଇଟା ଲାଗିଛି ଏଟା ପଲ୍ଲିଶ୍ରୀ ମେଲା। ଇ ଭିତର୍କେ ଯିମା, ଯେନ୍ଟାକି ବାହାରର ଯେନ୍ ରାଜ୍ୟ କିମ୍ବା ଯେନର୍ ଫେମସ୍ ଜିଲ୍ଲାର ଗାଁର ଷ୍ଟଲ୍ ମାନେ ଆସିଛେ ଲାଗିଛେ। ଜିଲ୍ଲାର ଖାଇବାର୍ଟା ହେଲା, ପିନ୍ଧ୍ବାର୍ଟା ହେଲା, ମସଲା ହେଲା, ଦେଖ ରାଜ୍ୟସ୍ତରୀୟ ମସଲା ଦେଖ ଆଇଁଛନ୍, ଏଇଟା କେନ୍ କେନ୍ ଆଇଁଛନ୍, ରାଜ୍ୟସ୍ତରୀୟ ପଲିସି ମେଲା ଏଇଟା। ଏଇଟା ମାଟିର୍ ସାମାନ ଦେଖ, ମାଟି ହାଣ୍ଡି ଖାଦ୍ୟ ରାନ୍ଧବେ, ମାଟି ହାଣ୍ଡି ଦେଖନ୍, କରେଇ ଅଛେ, ଗିଲାସ ଅଛେ, ମାଟିରେ ରାନ୍ଧିକରି ଖାଇବାର ଗୋଟେ ଅଲଗା ମଜା ଅଛି, ଭଲ ଲାଗ୍ସି। ଦେଖନ୍ କାଁ କାଣା ଅଛେ ଯେ, ମସଲା ଜାତୀୟ ଏବେ ପିନ୍ଧବାର ଉଡ଼ବାରଟା ଫେର ଅନା ହେଇଛି କେନ୍ ଜାଗାରୁ। ହଳଦୀ ଗୁଣ୍ଡ, ଆଖା ଗୁଣ୍ଡ ସବୁ ଅଛି ଜିଲ୍ଲାର, ସେ ଏଇଟା ଗୋଟେ ମାଟିରେ ବନା ହେଇଛି ଦେଖୁନ୍। କପ୍ ଅଛେ, କପ୍ ଗୁଟେ 20 ଟଙ୍କା ଲେଖା କହୁଛେ, ଚାହା ପିଇବାର କପ୍ ଏଟା 20 ଟଙ୍କା ଲେଖା। କରେଇ ବି ଅଛେ, ମିଶନ ଶକ୍ତି ଲେଖା ହେଇଛି ତ କେନ ଯେ, ଦେଇ ଯିବା ବଉଁଶ୍ରେ ତିଆରି ହେଇକରି ଦେଖନ୍ତୁ, ବଉଁଶ୍ରେ କେନ୍ତା ତିଆରି ହେଇଛି ଗଛ ସବୁ, ଏଇଟା ବଉଁଶ୍ ଗଛରେ ତିଆରି ହେଲାଟା ଦେଖନ୍ତୁ କେନ୍ତା ଦେଖୁଛି ଯେ, ଭଲ୍ ଦିଶୁଛି ନି, 1 ନମ୍ବର୍ ଦିଶୁଛି ଦେଖ। ବଉଁଶ୍ରେ କେନ୍ତା ଫୁଲ୍ ପୋଛା ହେଇଛି, ଏଇଟା ଆମର ସମ୍ବଲପୁରୀ ଶାଢ଼ୀ ବୋଧେ। ତାଗଦି ଯିବା ଦେଖ୍ବା ଆଉ କାଣା ଲାଗିଛି, ନଦୀ ଦୟା କାଇଁ କପଡ଼ା କେନ ଗୋଟେ ଆସିଛନ୍, ଦେଖାଯାଉଛି ଏଟା ଗୋଟେ ମାଟିଟା ଦେଖୁନ୍, ମାଟି ଯାଅ ମାଟି କରେ ମାଟି ସବୁ ଅଛି। ସମ୍ବଲପୁରୀ ଶାଢ଼ୀ ଏଇଟା ଗୋଟେ ଦେଖୁନ୍, ବଉଁଶରେ ତିଆରି ହେଲାଟା କେନ୍ତା ଦିଶୁଛି,
बाउंस सब बाउंस रेट है देखो। प्राइस मैं नहीं पूछ रही, कितना कितना सामान अच्छे से देखे दूसरे, प्राइस मैं नहीं पूछ रही। वीडियो दीजिए हल्दी मुग हरड़ सब अच्छे बाढ़ अच्छे हो बाढ़ कितने लखा जाए कि जाने। नहीं तो बाढ़ उठे ମିକ୍ସଚର୍ ଅଛି, ମିକ୍ସଚର୍ ଛେନା ବାଦାମ ସବୁ ଅଛି, ନଲି ମାନେ ଅଛେ ଦେଖ ହଉ ନଲି ଚାରେ ଚା କେନ୍ତା ଦିଶୁଛେ ଚା ଦେଖ। ଆଗଦି ଦେଖନ୍ ଦେଖ କାଁ କାଣା ଦେଖ ଯେ ଏଇଟା କୁପି ମାନେ ଦେଖ ପଇସାର ଭର ବି ଆମର ଅଛି ବଢ଼େଇର ଅଛି ବାଇଗନ ଦେଖ କାଁ ଅଛି ଯେ ଏ ମାଟିଟା ସାମାନ ଦେଖ ମାଟିର ମାଟି ହାଣ୍ଡି ମାଟିର କରେଇ ସମ୍ବଲପୁରୀ ବସ୍ତ୍ର ଏ ଦେଖନ୍ତୁ ସମ୍ବଲପୁରୀ ବରଗଡ଼ରୁ ଆସିଛନ୍ ଦେଖ କେନ୍ତା ଦେଖ ଫୁଲ କେନ୍ତା ଫୁଲ ଦେଖାଯାଉଛେ ଯେ ଦେଖନ୍ତୁ ଫୁଲ ଆର୍ଟିଫିସିଆଲ ଆଲା ସବୁ ଦେଖ ଚପଲ ଜୋତା ବୁଲୁଛେ ଏଇଟା ଆମର ଦେଖନ୍ ମେଲାରେ କେତେ ବହୁତ ଭଲ ଲାଗୁଛି ଦେଖଉଛି ଭିଡ଼ିଓରେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି ତ ସବସ୍କ୍ରାଇବ କରିଦ ଲାଗୁଛି ଭିଡ଼ିଓ ମସଲା ଦ୍ରବ୍ୟ ମସଲା ଦ୍ରବ୍ୟ ଦେଖ ଦେବ 500 ସେଟା ପକା।
आने पसंद आती है जी। तो इसमें भी है पसंद आती है क्या? हॉलीडे नॉर्मल हॉलीडे तो देखो कौन दिसे वो है ना तो और दिगल लो। सही रहा मैसेज जी। দাম ফটোর কেনটা দেখুন বাবু অন্ধা কথা আছে খজুর পতি রে এবার বাউন্সের কথা আছে বোধ হয় না পটিয়া এটা হ্যালো গ্যাস আপনার কেনা আছেন ভাল আছেন তো কেনা আছেন সমস্তে ভাল আছেন আর ভিডিওরে জুড়ে রহতন লাস্ট টাইম তো দেখুতন আমার ভিডিওটা কেনা লাগুছে ভিডিও জরুর কমেন্টে জনাবি কি বোরিং হয়ে যাইছন না এনতা দেখুছেন এ সব দোকানে প্রাইস কিছু নি পচারি এ দেখাতে যাইছে কমেন্টে জনাবে লাইকস করবে শেয়ার করবে এ দেখুন ফটো 3D ফটো আয় বোধে নাই 2D ফটো ফটো ভাল আছে দেখুন ফটো ফটো কেনা দিশুছে দেখ এটা গোটে 200 টাকা প্রাইস আছে ফটোর দাম 5D ফটো মানে অধা আছে দেখুন পুরা যেটাকি বাহলা লেখে দেখুছে ফটোর দাম আছে 200 টাকা কেনা দিশুছে দেখ ভাল দিশুছে কিন্তু ফার্ম ভাল দিশুছে নি চন্দন কাট আছে গুলাব জল আছে পাউডার পেস্ট দেখুন সব আছে এটা জিগুরু কেন ঝাসুড়া ঝাসুড়া বনখণ্ড আগদি যাও এটা যাওয়া কারণ এটা কষার পিতল সামান আছে দেখো কেনা কেনা আছে কষার পিতল সামান তোমার সামান আছে তোমার ভি আছে
ବହୁତ ପ୍ରକାର ଦୋକାନ ଷ୍ଟଲ୍ ମାନେ ଲାଗିଛେ ଦେଖୁନ୍, ଷ୍ଟେସନାରୀ ସାମାନ ଦୋକାନ ଏଟା ଦେଖୁନ୍, ଷ୍ଟେସନାରୀ ଦୋକାନରେ ଯେନ୍ ଆନିପଡ଼ାର କେନ୍ ଜାଗାରୁ ଆଣିଛନ୍ ଯେ କେତେ ଦେଖୁଛନ୍, ପନ୍ଖି ଅଛେ, ଚକୁ ଅଛେ, ଦେଖ ଚକୁ କାଁଟା ତେଲୁଗୁ ଫିଲ୍ମରେ ଦେଖିଛ କାଁ ହଁ, ଏନ୍ତା ଚକୁ ଦେଖିଛି ଯେ ପୁରା ଡେଞ୍ଜର ଦେଖାଯାଉ ନା, ଦେଖ ତେଲୁଗୁ ଫିଲ୍ମର ଷ୍ଟାଇଲ୍ ଲାଗୁଛେ, ଭଲ ଲାଗୁଛେ ଦେଖୁଛ କାଁ କରସନ ଗୋଟେ କେଡ଼େଟେ ତିଆରି ଦେଖୁଛ କେନ୍ତା ଦେଖୁଛେ, ହଲଦି ପିସ୍ତା ବାଦାମ 100 ଗ୍ରାମ ଅଛେ 80 ଟଙ୍କା, ରେଟ୍ ଠିକ୍ ଅଛେ କି ନି, 100 ଗ୍ରାମକୁ 80 ଟଙ୍କା। କାଁ ରଖମା ସବୁ ତ ଏନ୍ତା ଲାଗିଛେ ଷ୍ଟଲ୍ ମାନେ ଦେଖାତେ ଦେଉଛେଁ, କିଛି ପ୍ରାଇସ୍ ତ ନାଇଁ ପଚାରେ କେନ୍ସି ଜାଗାରେ, ଘିନ୍ବାର୍ ନାଇଁ ଥାଇ ବେଲେ ନାଇଁ ପଚାରେ ନ, ବୁଲି ବୁଲି ଆମେ ଦେଖିଦେଲୁ କେନ୍ ପ୍ରକାର ଷ୍ଟଲ୍ ମାନେ ଲାଗ୍ସି ଯେ, ଆଉ ଦୁଲୁଲି ମେଲା ଝାରସୁଗୁଡ଼ାରେ ସେଟା ଦେଖେଇ ଦେଉଛେଁ କେନ୍ ଟାଇପ୍ର ଦେଖୁନ୍, ଚିକେନ୍ ପକୋଡ଼ା ପାଉଡ଼ର୍ ମସଲା ଦେଖୁନ୍, ଚିକେନ୍ ପକୋଡ଼ାରେ ପାଉଡ଼ର୍ ମିଶ୍ଛି, ଆଚାର ଦେଖ ଆଚାର ବରହମପୁର ଆଚାର ଫେମସ୍ ହେ ଆଚାର, ଶ୍ରୀ ସାଇ ବାବା ପିଜି ଏ ଦେଖ, ଏଇଟା ମଡ଼ିଆରେ ବନା ହେଇଛେ ମିକ୍ସଚର ଦେଖନ୍, ପେଟ ଖରାପ ନି କରେ ଖାଇଲେ, ମଡ଼ିଆରେ ତିଆରି ହେଲା ମିକ୍ସଚରରେ, 20 ଟଙ୍କା ଲେଖା ଏଇଟା ଅଛି। ୧୦ ଟଙ୍କିଆ ନେଲି ହୋ, 20 ଟଙ୍କିଆ ନେଇନି। ବ୍ରହ୍ମପୁର ଆଚାର ଜେଏସ୍ଡବ୍ଲୁ କାହିଁ ଏଇଟା ବିକୁଛି, ଜେଏସ୍ଡବ୍ଲୁର କିଛି
ଆସିଛି କାଁ ଦେଖୁନ୍ ଫିନେଇଲେ ଜିଏ ଡବଲ ଫାଉଣ୍ଡେସନ୍ ଆସିଲେ ନା ମା ଆଉ ନିଜେ ଏଇଟା ବନାସ କାଁ ଶୁଇ ଦେଉଛେ ଯାଏ ଦେଖୁଛ ଛୁଆ କେନ୍ ଖାପି ଖୁପା କରି ଶୁଇ ଦେଉଛି ଦିନ ବେଲେ ବି କେତେ ଲେଖାଟା ଦେଖୁନ ନିଅ ବୋଇଲେ ଭିଡ଼ିଓ କହୁଛ ନିଅ ବୋଇଲେ ବୋଲେ ନେଇଗଲି ଆଉ ଦଶ ଟଙ୍କିଆଟା ହେଲେ ନେଇଗଲି କାଁ କରୁ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କହି ତ ସବସ୍କ୍ରାଇବ୍ କରିଦଉନ୍ ୟୁଟ୍ୟୁବରେ ଦେଖୁଛନ୍ ବେଲେ ଫେସବୁକରେ ଦେଖୁଛନ୍ ବେଲେ ଫଲୋ କରୁନ୍ ନୀଳାଞ୍ଚଳ ଏକ୍ସପ୍ଲୋରକେ ଫଲୋ କରୁନ୍ ପୁଦିନା ଦେଖ ଟେବଲେଟ୍ ଏଇଟା ଆୟୁର୍ବେଦିକ ପୁରା ଜଡ଼ିବୁଟିରେ ତିଆରି ହେଲାଟା ଦେଖନ୍ତୁ ପୁଦିନା 100 ଟଙ୍କା ପଡ଼ୁଛେ ତ ଆଉ ଗୋଟେ 50 ଟଙ୍କିଆ ଫେର ଅଛେ ସେଟା ମୁଇଁ ଆଉ ସେଟା ଦେଖନ୍ତୁ ଅଦା ଖାଇବାର୍କେ ଦେଉଛନ୍ ଏଇଟା ଅଦା ଦେଖନ୍ତୁ ଏଇଟା କେବେ ଖାଇଛନ୍ କେ ଅଦା ଲୁଣିଆ ଅଦା ଏ ଟେଷ୍ଟ ଠିକ୍ ଅଛେ ପେଟ ପୁଟା ଖାସି ଖୁସା ଖାଇବ ଜଡ଼ିବୁଟି ମେଡିସିନ୍ ମାନେ ଦେଖନ୍ ଚାଲୁନ୍ ତାର ଦୁଇ ବଡ଼ ଭାବ କାଁ କାଣା ଅଛେ ଦେଖାମା କେନ୍ ଟାଇପ୍ର ଦୋକାନ ଅଛି ସେଟା ଦେଖଉଛେ ଆପଣମାନଙ୍କୁ ବରି ଦେଖନ୍ ବରି ବରି ଫେର ଆଣିଛନ୍ ଦୁଲଦୁଲି ମେଲା କି ଆଗରି ଚାହୁଁ ବଢ଼ମା ଧୀରେ ଧୀରେ ଦେଖମା ହଉ ବହୁତ ଦୁକାନ ଲାଗିଛି ମସଲା ଭଲ ଡେମି ହେତା ଏଇଟା ମସଲା ମସଲି ଅଦା ଅଦି ଭଲ ଧନିଆ ପତର ଡେମି ହେତା ୨୦୦ ଟଙ୍କା କହୁଛି ଏଟା କି ଦିନ ବେଲା ଫେର ଲାଇଟ୍ ଜାଳି ଯାଇଛି ଦେଖୁନ
आ गुटे लाइन अच्छे बुलबार के स्टॉल लगे से सर देखामा गुटे जाओ पानी बोधे कम पानी रे सब किसी फुल तैयार कर खराब पानी के भ खराब पानी के जेंडा कि इसी यूज करी पारबन सेटा कराइए तापरे आसिकर सफा पानी हवा प्यूरीफाय हवा जेंडा कि करा जाए सिस्टम और करा जाए सिस्टम ने मसला द्रव्य ऐटा तो साथ में लाइक कपड़ा कपड़े अच्छे मंदिर त्याग दिया लाता वो नीचे कपड़ा कपड़े अच्छे ऐटा हैं छोटी 100 लगा उसे 100 लगा देखो 100 तो यहाँ कुर्ती ने वो वीडियो कंधमाल आसी जान कंधमाल फिर कपड़ा लगी से प्लास्टिक सामान देखो दिटा सब प्लास्टिक सामान रो दुकान पांच टा पानी बोतल एडभटाइज कर 5 टा लेखा बोतल
5 টাকা বোতল দেখে নিব ভাবুছি। বংশ সামনে এরকম কাঁচ সামনে মাটি যায় এটা ধান রে বোনাল আর দেখ ধান রে সব ধান ধান তুই বোনা হয়েছে এটা ফুল মনে দেখ কেনা দেখা যাচ্ছে যে সুন্দর দেখা যাচ্ছে বহুত মেহনত লাগি দেখ ধান রি বোনা হয়েছে সব ধান দিয়ে দেখো কেনা সুন্দর জিনিস মনে হচ্ছে এখন বাউন্স তৈরি হয়েছে বাউন্স না দিসুছে বিউটিফুল চলো তাগদি যিবা সরলাম আমার দেখা দেখি সরলানো এখানে পলাম আর 2-3-4টা স্টল আছে পলাম এটা মাটির তৈরি দেখ কড়াই গঞ্জ দেখছি মাটির ভাল লাগছে খাইবে দেখবে খাস করে মটন ভাল লাগছে কয়েছেন তো মাটির রান্লাটা মাটির সুগন্ধ গোটে অলগা মায়ের থেকে রান্ধবে মায়ের ঠানে ভাল দেখুছি ১৫০ টাকা বলুছেন ওইটা ১৫০ টাকা মাটির সামান দেখ বংশ রয়েছে দেখ কেনা সুন্দর দিশুছে মাটি স্টল এটা দেখুন লাগিয়েছে কিনা স্টল মনে করছি বংশ তৈরি হলাটা দেখুন কেনা দেখা যায় টিকে বসি দেখমা কেনা লাগুছে যে ভাল লাগুছে না সুন্দর দিশুছে
बहुत टाइम बुली देलु हो जैसमा में खोरा आवी दो छे बहुत और देखले तो कंता दुलदुली हमर झासुड़ा जे कंता बसे दुकान स्टॉल मने कंता लागसी देखले कि जे संध्या रे आवे बेले आ भल लागसी संध्या टाइम टा भल लागसे लाइट जोलू थुबा रहती भी चलसे से राती समय रे 5 बजे आसबे 4 बजे भल लागसे उठ के लाइट फेर जलवा अरे भीड़ बुढ़ा आसन अखन दिन बेले भीड़ नहीं होई राती बेला टिके भीड़ हसन और 4-5 तारीख तो बहुत भीड़ हसन फटू मने देखन फटू केंदा छे भल देखा जे तो फटू भल देखा जे फटू मने तो कहते सामान हो देखो इटा गोछर मने सामान हो दे हां सब शर्ट पैंट उलाबे ये गाने स्टाइल देखो जो अंडा डुप्लीकेट अंडा कना देखा जे साइकिल भल देखा जे साइकिल दाम हो जे 300 कि 400 को हवा जे गोछर सामान मने देखो नी केंदा देखा जे उची भल देखा जे तो साइकिल भी देखो गड़े छोटे जे उफ पड़ी जाऊला हो स्टैंड भी लगी चे साइकिल थी घोर कथा पड़ी जाऊ देख साइकिल टा बहुत ओजन अच्छे हो जैन रहा कहीं पत्थर स्टोन मन देख ले तो दुलदुलीटा लगी चे स्टोर मैं कंता जे लास्ट स्टॉल थिला एटा सल्ला बड़ी केंदा बसई जन देखन भुगली टुपली देखो पोली कुला मोर चैनल के सब्सक्राइब नहीं कर तो सब्सक्राइब कर दो लाइक शेयर एंड कमेंट कर दो देखो जन पैन रे केंदा बिना तेल ऑयल रे पैन टा मोर भासू छे जे केंदा लागु जे भल लागु जे तो नेबे केंदा 50 टका लागा कहू जे ठीक अछे कि रेट जी फेसबुक रे देखु छन तो फॉलो करूं और यूट्यूब रे देखु छन तो सब्सक्राइब करूं मोर चैनल के थैंक यू वाचिंग माय वीडियो।